ଆଜ୍ଞା ଆମ ସରକାରରେ ବି ଶିକ୍ଷା ବ୍ୟବସ୍ଥାକୁ ଏତେ ଉନ୍ନତ କରିଦେଇଛନ୍ତି ଯେ ଯାହା ବିଷୟରେ ଆମେ ଯେତେ ବି କହିବା ସେତେ ଆଜ୍ଞା କମ୍ ଲାଗିବ। ଗାଁ ଗଣ୍ଡା ଯୁଆଡ଼େ ସହର ଯୁଆଡ଼େ ଯାଅ, ଆଉ ଶିକ୍ଷାଟା ଆମେ ଆଉ କେବେ କହିପାରିବାନି ଯେ ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଠ, ଗଭର୍ଣ୍ଣମେଣ୍ଟ ସ୍କୁଲ ନା। ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଏତେ ଆଗେଇ ଗଲାଣି, ଏତେ ଆଗେଇ ଗଲାଣି, ଦେଖିଲେ ଆଜ୍ଞା ଖୁସି ଲାଗୁଛି। କେଉଁ କଥାରେ ଅଭାବ, ସାଇକେଲ ଦଉଛନ୍ତି, ଡ୍ରେସ୍ ଦଉଛନ୍ତି, ଅଣ୍ଡା ଛତୁଆ ଦଉଛନ୍ତି, ଚାଉଳ ଦଉଛନ୍ତି, ମଧ୍ୟାହ୍ନ ଭୋଜନ ଦଉଛନ୍ତି, କ'ଣ ମଧ୍ୟାହ୍ନ ଭୋଜନ କରିବା ପାଇଁ ଘର ବନେଇ ଦଉଛନ୍ତି, କେତେ ବ୍ୟବସ୍ଥା ସ୍ପେସିଫିକ ଅଙ୍ଗନବାଡ଼ିରେ ଯୋଉ କୁନି କୁନି ବଟକରା ମାନଙ୍କ ପାଇଁ ଏତେ ଭଲ ଭଲ ବ୍ୟବସ୍ଥା କରିଛନ୍ତି ଆଜ୍ଞା। ସବୁବେଳେ ଖାଲି ଲାଗିବ କି ଯାହା ହଉ ଆମ ସରକାର ଏତେ ବଢ଼ିଆ କାମ କରିଛନ୍ତି, ସବୁ ବଢ଼ିଆ, କିନ୍ତୁ ସେସବୁ ଆଜ୍ଞା କାଗଜ କଲମ କ'ଣ ସକ୍ ହେଇଗଲେ ଭୁଲ କହୁଛି। ହଉ ଠିକ ଅଛି, ପୁରା ସେଣ୍ଟର ଉପରେ ଦେଖେଇଦେବି, ଚାଲୁନାହାନ୍ତି। ଇଏ ଗୋପାଳ ଏଠି ପୁରା ମାର୍ବଲ ପକା ଛାତ ଘର ହେଇଛି, ଆଉ ହେଇଟି ଦେଖ ପିଲାମାନେ ଦିଦି ସେଠି କେମିତି ପାଠ ପଢ଼ଉଛନ୍ତି। ପାହାଡ଼ିଆ ଅଞ୍ଚଳ, ସେଠି ସାପ ଯଦି କାନ୍ଥରେ ଚଢ଼ିଯାଉ ତୋ ଡାଲମାରେ ପଡ଼ିଯିବ ସେଇଟା ବି ଛୁଆ ଖାଇଦେବେ, ସେଇଟା ଆଜ୍ଞା ଛାଡ଼ନ୍ତୁ। ଯଦି ଏ କୁନି କୁନି ପିଲା ଗୁଡାକ ଜାଣିଥିବେ ଛୋଟ ପିଲା ସେ କ'ଣ ଜାଣିଛନ୍ତି, ଧାଇଁ ଧାଇଁ ଯଦି ଚୁଲି ପାଖକୁ ବି ପଳେଇବେ ସେଠି ପୋଡ଼ି ହେଇକି ଚାଲିଯିବେ। ଏ ପିଲା ଗୁଡାକ ଯୋଉ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି, ଆଜି ଗୋଟେ ଡାହି ଯଦି ଭାଙ୍ଗିକି ସେମାନଙ୍କ ଉପରେ ପଡ଼ିଯିବ ସେମାନଙ୍କର ଅବସ୍ଥା କ'ଣ ହବ ସେଟା ଆପଣ ବି ଜାଣିଛନ୍ତି। ଆଉ ଏବେ ସିନା ଟିକେ ହାଲକା ହାଲକା ଖରା ହେଉଛି, ପିଲା ପାଠ ପଢ଼ୁଛନ୍ତି, ଆଉ ଯୋଉ 9ଟା ପରେ ଯୋଉ ଉଦୁଦିଆ ଖରା, 9ଟା ପରେ କିଅ 8ଟା ପରେ ଯୋଉ ଉଦୁଦିଆ ଖରା, ସେ ଛୁଆ ସେଠି ପାଠ ପଢ଼ିବେ ନା ମରିବେ, କ'ଣ ହବ? ଆରେ ଏମିତି ହେଲେ ତ କୋଉ ଅଭିଭାବକ ଭାବିବ ମୋର ପିଲା ପାଠ ଆକା ନ ପଢ଼ୁ ମୁଁ ଛାଡ଼ିବାର ନାହିଁ। ଆପଣ ହେଲେ କହିବେନି ଆର ଦାଣ୍ଡ ପିଣ୍ଡା, ତାର ବାରି, ତାର ଖଳା ଗଦା, କେତେ ଦିନ ଏମିତି ବୁଲି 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 ଚକର କାଟିକି ରା, ଇ ସ୍କୁଲ ନା ଆଉ କ'ଣ, ତହସିଲ ଅଫିସ, ଭଲ ପାଠ ପଢ଼ୁଛନ୍ତି ଏମାନେ ଆଜ୍ଞା। ଅଙ୍ଗନବାଡ଼ିରେ ଯଦି ହାଲତ ଦେଖିବେ ନା ଇରିଟେଟ ହେଇଯିବେ, ଚାଲନ୍ତୁ ଦେଖଉଛି। ଦେଖୁନାହାନ୍ତି ପିଲା ଏଇଠି କିଅଣ ମୁଁ ବୁଝିବନି ଆଜ୍ଞା, ଏଠି କ'ଣ ସରକାର ସେଠି କେହି ସରକାରୀ ଲୋକ ଯାଉନାହାନ୍ତି ନା ସେମାନେ ସ୍କୁଲରେ ପାଠ ପଢ଼ିବେନି, ସେ ପ୍ରଥମରୁ ସେ ବ୍ୟବସ୍ଥା କରାହେଇଯାଇଛି ଯେ ପ୍ରଥମରୁ ଏମାନେ ପାଠ ପଢ଼ୁଆ ହେବେ ନାହିଁ, ମୂର୍ଖ ହେଇକି ଆକା ରହିବେ। ତାର କୁନି ଛୁଆକୁ ଆଜ୍ଞା ଲୋଭ ନାହିଁ, ସେ ସେ ସ୍କୁଲ ପାଠ ପଢ଼େଇବାକୁ ପଠେଇବ, ଭୁଷୁଡ଼ି ପଡ଼ିବ, କାନ୍ଥ ଧାଁ କରି ଗଳିଛି, ସବୁ ଫାଟି ପଡ଼ିଛି, ଏଠି ଝରକାର ଏପଟରୁ ସେପଟ ଦେଖାହେଉଛି, ଏଠି ମାଙ୍କଡ଼ ଗାଈ ଚଢ଼ି ଆସିବେ ସ୍କୁଲ ଭିତରକୁ, ଚଢ଼ୁଥିବେ ତ ମତେ ଲାଗୁଛି ଏଠି ପିଲା ପାଠ ପଢ଼ିବା ନୁହଁ, ଏ ମାଙ୍କଡ଼ ଗାଈମାନେ ସେଠି ପାଠ ପଢ଼ୁଥିବେ, ସେଠି ତ ମଣିଷ ଛୁଆ କେହି ଯିବେନି ନା, ଆର କ'ଣ ହବ, ସେ ପିଲାମାନେ କି ଅବସ୍ଥାରେ ସେଠି ପାଠ ପଢ଼ୁଛନ୍ତି ଦେଖନ୍ତୁ। ଆଉ ଯିଏ ସେମାନଙ୍କୁ ପାଠ ପଢ଼ଉଛନ୍ତି ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ପିଲାମାନଙ୍କୁ ଏଇ ଆମ୍ବ ଗଛ ତଳେ ପଢ଼ଉଛି, ରୋଷେଇ ବି ଆମର ବାହାରେ କରାହେଉଛି, ପିଲାମାନେ ପିଲାମାନେ କେତେବେଳେ ପଳାଇ ଆସୁଛନ୍ତି ରୋଷେଇ କରିବା ପାଖରେ, ତାଙ୍କର ଏମିତି ଗରମ ପାଣି କି କ'ଣ ପଡ଼ିଗଲେ ଆମକୁ କା ଅସୁବିଧା, ତେଣୁକରି ସେ ରାନ୍ଧିବା ଇଏରେ ବି ଖାଦ୍ୟରେ ବି ପୋକ ମାଛି ପଡ଼ିଯିବ ଆଉ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ଆମକୁ କା ଦାୟୀ ହେବ, ତ ସେଥିପାଇଁ ବୋଲି ମୋତେ ଗୋଟେ ନୂଆ କ୍ୱାର୍ଟର ଦରକାର। ଆଜ୍ଞା ଆପଣ ଠିକ୍ କଥା କହିଛନ୍ତି, ନୂଆ କ୍ୱାର୍ଟରଟେ କ'ଣ ଦେବେ, ଯଦି ଯଦି ଗୋଟେ ଛୋଟିଆ ମାଟି ଘରଟେ ବି ବନା ହେଇଯିବ ନା ସେ ଛୁଆ ଶାନ୍ତିରେ ପାଠ ପଢ଼ିବେ। ଖରାଦିନେ ଯୋଉ ଖରା ହେଉଛି ମଣିଷକୁ ସନ୍ଷ୍ଟ୍ରୋକ୍ ହେଇଯାଉଛି, ଆରେ କୁନି 6ଟା 8ଟା ପରେ ଯଦି ସେଇଠି ପାଠ ବି ପଢ଼ିବେ ସେ କେମିତି ପାଠ ପଢ଼ିବେ, ଆଉ ବର୍ଷା ଦିନ ଦିନ ବର୍ଷା ହେଲେ ସିଏ କ'ଣ ପାଠ ପଢ଼ା ବନ୍ଦ, ବର୍ଷା 4 ମାସ ପାଠ ପଢ଼ା ବନ୍ଦ। ଓ ପାଠ ହେଉଛି ଯୋଉ କ'ଣ ଯୋଉ ଆଗରୁ ଯୋଉ କୋଭିଡ଼ ସମୟରେ ଯୋଉ ଅନଲାଇନ୍ ପାଠ ପଢ଼ା ହଉନଥିଲା, ସେ ଛୁଆ ତ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ ସେଇଆ ଘୋଷଣା କରିଦେବେ ମୋତେ ଲାଗୁଛି। ଆଉ ଅଙ୍ଗନବାଡ଼ି କ୍ୱାର୍ଟର ଭାଙ୍ଗି ଯାଇଥିବାରୁ ମୁଁ ବୁର୍ଜା 5 ସେଣ୍ଟର ବାରଣ୍ଡାରେ କ୍ଲାସ୍ କରୁଛି, ଆଉ ସେଠି କ୍ଲାସ୍ କରିବାକୁ ବି ଅସୁବିଧା ହେଉଥିବାରୁ ମାଆମାନେ ପିଲାମାନଙ୍କୁ ପଠାଇବାକୁ ନାରାଜ ହେଉଛନ୍ତି, ଏଥିପାଇଁ ମୋତେ ଗୋଟେ ନୂଆ ସେଣ୍ଟର ଦିଆଯାଉ, ଯଥାଶୀଘ୍ର ଗୋଟେ ନୂଆ ସେଣ୍ଟର ଦିଆଯାଉ। ଠିକ୍ କହି
କହିଛନ୍ତି ଦିଦି ପିଲାଙ୍କ କଥା ଏଠି କିଏ ଆକା ଭାବୁନାହାନ୍ତି ସେମ୍ କଥା ଏ ଭାଇନା କହୁଛନ୍ତି ଶୁଣ ମୋର ସେ ଅଙ୍ଗନବାଡ଼ି କ୍ୱାର୍ଟରଟା ବାଙ୍ଗା ତୁଟା ହେଇକରି 15-20 ବର୍ଷ ହେଇଗଲାଣି ତାର କିଏ କେୟାର ନେଉନାହାନ୍ତି କିଏ ଦୃଷ୍ଟିପାତ କରୁନାହାନ୍ତି କିଏ କର୍ଣ୍ଣପାତ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ବି ତାପରେ ସେ ଅଙ୍ଗନବାଡ଼ି ଏବେ କାର୍ ଦାଣ୍ଡ କାର୍ ପିଣ୍ଡା କାର୍ ଘରେ ଏମିତି ବସାଇକରି ଅସୁବିଧାରେ ସବୁ ଇଏ କରୁଛନ୍ତି ଆଜ୍ଞା ଯଦି ସରକାର ଏଟାକୁ ଶୁଣୁନାହାନ୍ତି କାନରେ ପଶଉନାହାନ୍ତି କିଛି କରୁନାହାନ୍ତି ଯେତେବେଳେ ସରକାରୀ ଦଳ ଲୋକମାନେ ଆପଣମାନଙ୍କୁ କୌଣସି ବି କାର୍ଯ୍ୟରେ ଆସୁଛନ୍ତି ଆପଣ ସେଇ କଥାରେ ତାଙ୍କୁ କୁହନ୍ତୁ ଆପଣ ବି କାଲା ବଦୁର ହେଇଯାଆନ୍ତୁ ସେ ଅଙ୍ଗନବାଡ଼ି କ୍ୱାର୍ଟରଟା ବାଙ୍ଗା ତୁଟା ହେଇକରି 15-20 ବର୍ଷ ହେଇଗଲାଣି ତାର କିଏ କେୟାର ନେଉନାହାନ୍ତି କିଏ ଦୃଷ୍ଟିପାତ କରୁନାହାନ୍ତି କିଏ କର୍ଣ୍ଣପାତ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ବି ଆଜ୍ଞା ଆପଣମାନଙ୍କ ପିଲାର ଭବିଷ୍ୟତ କଥା ଆମେ ଆଜ୍ଞା ଲୋକମାନଙ୍କ ପ୍ରୋବ୍ଲେମ୍ ସମସ୍ତଙ୍କ ଆଖି ସାମ୍ନାକୁ ନେଇ ଆସୁଛୁ ତାପରେ ସରକାରଙ୍କର ଦାୟିତ୍ୱ ଆରେ ଆଜି ସିନା ଚାନ୍ଦିନୀ ଆଖିରେ ପଡ଼ିଲା ଏ କେବେକାର ଅବସ୍ଥା ଦେଖନ୍ତୁ ଏ ପିଲାମାନେ କି ଅବସ୍ଥାରେ ଅଛନ୍ତି ଦେଖନ୍ତୁ ତାଙ୍କ ଅଭିଭାବକମାନେ ଡରିକି ସ୍କୁଲ ବି ପଠାଉନାହାନ୍ତି କ'ଣ ହବ ହେଡ଼ି ଆଉ ଜଣେ ମଉସା କ'ଣ କହିଲେଣି ଶୁଣନ୍ତୁ ଗାଁ ତୋଟା ଭିତରେ ଗୋଟେ ଚାନ୍ଦିନୀ ଅଛି ସେ ଚାନ୍ଦିନୀରେ ଛୁଆମାନଙ୍କୁ ବିପଦ ସଂକୁତ ଭାବରେ ସେ ପଢ଼ାଉଛନ୍ତି କେତେବେଳେ ଗଛର ଶୁଖିଲା କେନ୍ଦା ପଡ଼ିଯିବ ନା କେତେବେଳେ କ'ଣ ହେବ ତାର ପରିସ୍ଥିତି କେବେ ବି ଠିକ୍ ଠିକଣା ନୁହେଁ ସେଥିପାଇଁ ଦାୟୀ ତ ମୁଖ୍ୟତଃ ଯେଉଁମାନେ ଘର ଦେବା କଥା ଘର ଦେଇନାହାନ୍ତି ସରକାର ହିଁ ସେଥିପାଇଁ ଦାୟୀ ଆଜ୍ଞା ଇଏ ହେଉଛି କୋରାପୁଟ ଜିଲ୍ଲାର ଚିଲଶଙ୍ଖା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ୟାର ଅବସ୍ଥା ଏମିତି ଏଠି 40 ଅଧିକା ପିଲା ପାଠ ପଢ଼ନ୍ତି କିନ୍ତୁ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ ଆଜ୍ଞା କେତେ ବଢ଼ିଆ ବଢ଼ିଆ ବ୍ୟବସ୍ଥା ହେଇଛି ସେଇଟା ଆପଣମାନେ ଦେଖିଲେ ମୁଁ ଏଇ କଥାରୁ ଉପନୀତ ହେଲି ଯେ ଏଠି ଏମାନଙ୍କ କଥା ଆକ୍ଚୁଆଲରେ କିଏ ଶୁଣୁନାହାନ୍ତି ଆଜ୍ଞା ମୁଁ ସରକାରଙ୍କୁ ବିନମ୍ର ଭାବେ ଅନୁରୋଧ କରୁଛି ଯେଉଁ କୁନି କୁନି ଛୁଆମାନେ ଆମର ଆଗାମୀ ଦିନର ଭବିଷ୍ୟତ ସେମାନେ କୋରାପୁଟ ଜିଲ୍ଲାରେ ରହିଲେ ବି ଗୋଟେ ଉପାନ୍ତ ଅଞ୍ଚଳରେ ରହିଲେ ବି ସେମାନଙ୍କୁ ପାଠ ପଢ଼ିବାର ବି ସେତିକି ଅଧିକାର ଅଛି ଯେତିକି ସହର ପିଲାଙ୍କୁ ଅଛି ଯେତିକି ଆପଣ 5G କଥା କହିକି ସ୍କୁଲକୁ ବଡ଼ ବଡ଼ ସ୍କୁଲ ବନାଉଛନ୍ତି କମ୍ପ୍ୟୁଟର ଯୋଗାଇ ଦେଉଛନ୍ତି ସେଠି ଫୁଲ ଗଛ ଲଗାଇ ଦେଉଛନ୍ତି ରାସ୍ତାରେ ମାର୍ବଲ ପକାଇ ଦେଉଛନ୍ତି ଆଜ୍ଞା ତାଙ୍କୁ ସେତିକି ବି ଆଜ୍ଞା ଲୋଡ଼ା ନାହିଁ ଗୋଟେ ଛୋଟିଆ ଘରଟେ ଲୋଡ଼ା ଯଦି ଦେଇଦିଅନ୍ତେ ତାହେଲେ ହୁଏତ ସେ କୁନି କୁନି ସେ 40 ଛୁଆ ପାଠ ଟିକେ ପଢ଼ିପାରନ୍ତେ ହଉ ଆଜ୍ଞା ଏଇ ତ ଆମର ନୀତିଦିନର କଥା କହି କହି ଆଉ କେତେ କହିବି ମୋତେ ଯେତେ ମାଠିବୁ ମାଠେ ମୁଁ ସେଇ ଦରପଡ଼ା କାଠେ କହି କହି ଭୁକି ଭୁକି ମରିଗଲି ବି ଆଙ୍କେ ତାଙ୍କେ କେହି କିଛି ଶୁଣିବାର ନାହିଁ ଆଜ୍ଞା ମୁଁ କହିଦେଉଛି ଆର ମାସରେ ପୁଣି ଥରେ ସେଇଠିକି ଯିବି ଆହୁରି ଯଦି ନ କରିଥିବେ ପୁଣି ଆସି ଗୁରାଳି ଛାଡ଼ି ହଉ ଏମିତି ଯଦି କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ଅଛି ତାହେଲେ ଫଟାଫଟ ଫୋନ୍ ଉଠାନ୍ତୁ ଭିଡ଼ିଓ ବନାନ୍ତୁ ଆଉ ପଠାଇଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141 ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ନି ରହିଲି ନମସ୍କାର।